ଜଟଣୀ ଦେଉଳବସ୍ତରୁ ଗୋମାଂସ ଜବତ ସହ ଜଣେ ଅଭିଯୁକ୍ତ କୋର୍ଟ ଚାଲାଣ। ଜଟଣୀ ବୀଣାପଞ୍ଜରୀ ଗ୍ରାମର ଅଭିଯୁକ୍ତ କେଫ୍ ଖାନ୍ ଓ ତାର ଜଣେ ସହଯୋଗୀ ଡେଲାଙ୍ଗ ଅଞ୍ଚଳରୁ ଗୋମାଂସ ସଂଗ୍ରହ କରି ଦୁଇଟି ବାଇକ୍ ଯୋଗେ ଏହି ଗୋମାଂସକୁ ଜଟଣୀ ରାଜାବଜାରକୁ ବିକ୍ରି କରିବା ପାଇଁ ନେଉଥିଲେ। ତେବେ ସ୍ଥାନୀୟ ଗୋସେବକମାନେ ଖବର ପାଇ ବୀଣାପଞ୍ଜରୀରୁ ଦୁଇ ବାଇକ୍ ଚାଳକଙ୍କୁ ପିଛା କରି ଗୋଡ଼ାଇଥିଲେ। ଜଣେ ବାଇକ୍ ଚାଳକ ଖସି ଚାଲିଯାଇଥିବା ବେଳେ କେଫ୍ ଖାନ୍ ଦେଉଳବସ୍ତସ୍ଥିତ ଅରଗୁଳ ଟ୍ରେନ୍ ଲେଭଲ କ୍ରସିଂଠାରେ ଗୋସେବକମାନଙ୍କ ହାତରେ ଧରା ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ଜଟଣୀ ଥାନା ପୋଲିସ ପହଞ୍ଚି ଗୋମାଂସ ବୋଝେଇ ବାଇକ୍ ଜବତ କରିବା ସହ